ଆଜିର ବିଷୟବସ୍ତୁ ହେଉଛି ସ୍ୱର୍ଗାରୋହଣ ପର୍ବ। ସମାଲୋଚକ ଅନନ୍ତ ନାୟକ। ସ୍ୱର୍ଗାରୋହଣ ପର୍ବର କଳିଯୁଗର କାଳପୁରୁଷର ଆଗମନ ଓ ତାହାର ସମୟକୁ ପ୍ରଭାବର ଝଲକ କିଭଳି ହୋଇଛି ସ୍ୱର୍ଗାରୋହଣ ପର୍ବରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଜଗତର ନାଥ ଜଗନ୍ନାଥ ସେହି ନୀଳାଚଳିଆ ପ୍ରଭୁ ଚକାଡୋଳିଆଙ୍କ ନିକଟେ ଚିର ନମସ୍ୟ ହେଉଅଛି। ଏହାପରେ ଗୁରୁଜନ ସମସ୍ତ ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ଅନନ୍ତର ଭକ୍ତିଭୂତ ପ୍ରଣାମ ଏବଂ ଶ୍ରଦ୍ଧେୟ ସମୂହ ସଖାସଖୀ ତଥା ସମସ୍ତ ପାଠକ ମଣ୍ଡଳୀଙ୍କୁ ମୋର ଆନ୍ତରିକ ମନଲାଖି ଶୁଭବାଦନ ଏବଂ ଶୁଭକାମନା ଜଣାଉଅଛି। ଏହାପରେ କବିଙ୍କର ଜନ୍ମ ସମ୍ବନ୍ଧ ବିଷୟରେ ଆଜିର ଆଲୋଚନାର ସଂକ୍ଷିପ୍ତ ବିଷୟବସ୍ତୁ ହେଉଛି ସ୍ୱର୍ଗାରୋହଣ ପର୍ବ। ପଞ୍ଚଦଶ ଶତାବ୍ଦୀ ଓଡ଼ିଆ ମାଟି ପାଇଁ ଏକ ପୂର୍ଣ୍ଣାଙ୍ଗ ସମୟ ଅଟେ। ଏହି ସମୟରେ ସାଂସ୍କୃତିକ, ରାଜନୈତିକ, ସାମାଜିକ ସାରା ଭାରତବର୍ଷକୁ ପ୍ରଭାବିତ କରିଥିଲା। ଭାଷା ସହିତ ଓଡ଼ିଆ ମାଟିକୁ ସମୃଦ୍ଧ କରିଥିଲା। ଏହି ଶତକର ମାଟିର କବି ଶୂଦ୍ରମୁନି ସାରଳା ଦାସ ଜନ୍ମଗ୍ରହଣ କରିଥିଲେ। ସାରଳା ଦାସଙ୍କ ଜନ୍ମଜୀବନୀ ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ନିରୂପଣ କରାଯାଇ ପାରିନାହିଁ। ଇତିହାସର ସତ୍ୟତାକୁ ଆଧାର କରାଯାଇ ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକର୍ଣ୍ଣାଟ କଳେବର୍ଗେଶ୍ୱର କପିଳେନ୍ଦ୍ର ଦେବଙ୍କ ସମୟସୀମା ମଧ୍ୟରେ ସାରଳା ଦାସ ଜନ୍ମଗ୍ରହଣ କରିଥିଲେ ବୋଲି ଅନୁମାନ କରାଯାଏ। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା କହନ୍ତି, ସାରଳା ଦାସ କଟକ ଜିଲ୍ଲା ଅନ୍ତର୍ଗତ ଝଙ୍କଡ଼ର ତେନ୍ତୁଳିଆପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ସାରଳା ଦାସ ନିଜର ଗ୍ରାମ ବିଷୟରେ ସୂଚନା ଦେବାକୁ ଯାଇ କହିଛନ୍ତି, ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି। ବିଲଙ୍କ ରାମାୟଣ ପୃଷ୍ଠା 2। ସାରଳା ଦାସଙ୍କ ସମୟରେ ସଂସ୍କୃତ ପଣ୍ଡିତମାନଙ୍କର ପ୍ରାଧାନ୍ୟ ବେଶୀ ଥିଲା। ପଣ୍ଡିତ ଓ ବ୍ରାହ୍ମଣମାନେ କେବଳ ସଂସ୍କୃତକୁ ପାଠ କରିପାରୁଥିଲେ ଏବଂ ରଚନା କରିପାରୁଥିଲେ, କିନ୍ତୁ ଶୂଦ୍ରମାନେ ସଂସ୍କୃତକୁ ପଢ଼ି ପାରୁନଥିଲେ କି ଶୁଣି ବି ପାରୁନଥିଲେ। କପିଳେନ୍ଦ୍ର ଦେବଙ୍କ ସମୟସୀମା ମଧ୍ୟରେ ଓଡ଼ିଆ ଭାଷାର ବିକାଶ ବେଶ୍ ଘଟିଥିଲା। ଏଥିରେ ସାରଳା ଦାସଙ୍କର ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସାରଳା ଦାସ ନିଜର ଜ୍ଞାନ ଓ ଦକ୍ଷତା ବଳରେ ସଂସ୍କୃତ ଭାଷାକୁ ପାଠ କରିପାରୁଥିଲେ ଏବଂ ସଂସ୍କୃତ ଭାଷାର ରଚନା କାଳକୁ ନିଜସ୍ୱ ଶୈଳୀରେ ନିଜସ୍ୱ ଭାଷାରେ ରଚନା କରିପାରୁଥିଲେ। ସାରଳା ଦାସ ମହାଭାରତ, ଭାଗବତ, ବିଲଙ୍କ ରାମାୟଣ ଓ ଲକ୍ଷ୍ମୀନାରାୟଣ ବଚନିକା ଇତ୍ୟାଦି ରଚନା କରିଥିଲେ। ଏହି ଗ୍ରନ୍ଥାବଳୀ ପାଇଁ ସାରଳା ଦାସ ବହୁ ସମାଲୋଚନା ଓ ଅପମାନର ଶିକାର ହୋଇଥିଲେ ବ୍ରାହ୍ମଣମାନଙ୍କ ଦ୍ୱାରା। ମା ସାରଳା ଦେବୀ ଯାହା କୁହନ୍ତି, ସାରଳା ଦାସ ତାହା ଲେଖନ୍ତି। ନିଜ କୃତିତ୍ୱର ପରିଚୟ ପ୍ରତିପାଦନ କରିବାକୁ ଯାଇ କହିଛନ୍ତି, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲେଖଇ ମୁଁ ଶ୍ରୀ ଭାଗବତ। ମହାଭାରତ ଆଦି ପର୍ବ। ସାରଳା ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ କବି ଯିଏକି ସଂସ୍କୃତ ଭାଷାକୁ ପାଠ କରି ଓଡ଼ିଆ ଭାଷାରେ ମହାଭାରତ ରଚନା କରିଥିଲେ। ଉପରୋକ୍ତ ତିନୋଟି ଗ୍ରନ୍ଥାବଳୀ ମଧ୍ୟରୁ ମହାଭାରତ ଗ୍ରନ୍ଥଟି ବେଶ୍ ଲୋକପ୍ରିୟତା ଅର୍ଜନ କରିଥିଲା। ସାରଳା ଦାସ ରଚନା କରିଥିବା ମହାଭାରତ ଗ୍ରନ୍ଥଟି ସଂସ୍କୃତ ମହାଭାରତର ଅନୁକରଣାତ୍ମକ ନୁହେଁ, ଏହା ତାଙ୍କର ସ୍ୱତନ୍ତ୍ର ମୌଳିକ ଅବଦାନ ଅଟେ। ଓଡ଼ିଆ ମହାଭାରତରେ 18ଟି ପର୍ବ ରହିଛି। ସେହି 18ଟି ପର୍ବ ମଧ୍ୟରୁ ଶେଷ ପର୍ବ ହେଉଛି ସ୍ୱର୍ଗାରୋହଣ ପର୍ବ। ମୁଖ୍ୟତଃ ସ୍ୱର୍ଗାରୋହଣ ପର୍ବରେ ଆଦିକବି ସାରଳା ଦାସ କଳିର ପ୍ରବେଶ, ପରୀକ୍ଷିତଙ୍କୁ ରାଜ୍ୟଭାର ଅର୍ପଣ କରି ପାଣ୍ଡବମାନଙ୍କ ମହାପ୍ରସ୍ଥାନ ଓ ତୀର୍ଥ ଭ୍ରମଣ, ଶେଷରେ ହିମାଳୟ ପାଦରେ ସ୍ୱର୍ଗାରୋହଣ କଥା ବର୍ଣ୍ଣନା କରିଥିବା ବେଳେ ପ୍ରସଙ୍ଗୋଚିତ ଭାବେ ସମାଜରେ ଘଟୁଥିବା ମୂଲ୍ୟବୋଧ ସଂକେତ ପ୍ରତି ତୀର୍ଯ୍ୟକ ମନ୍ତବ୍ୟ ପ୍ରଦାନ କରିବା ସହ ତାହାର ନିରାକରଣ ପାଇଁ ଉପଯୁକ୍ତ ପରାମର୍ଶ ଦେଇଛନ୍ତି। ବିଷୟବସ୍ତୁର ସଂକ୍ଷିପ୍ତ କଳି ଆଗମନର ପ୍ରସଙ୍ଗ ଆଲୋଚନା। ପ୍ରଭୁ ଶ୍ରୀକୃଷ୍ଣଙ୍କ ନିର୍ମାଣ ପରେ ପଞ୍ଚୁପାଣ୍ଡବକୁ ଆଭାସ ହୋଇଥିଲା ଯେ ଆମର ନିର୍ବାଣର ସମୟ ହୋଇଆସିଛି। ପିଲାମାନେ, ହଁ, ନିର୍ବାଣର ଏଠି ଅର୍ଥ ହେଉଛି ଭବବନ୍ଧନରୁ ମୁକ୍ତି, ଲିଭିଯିବା
ମୁକ୍ତିପ୍ରାପ୍ତ, ହସ୍ତଗତ, ଲୀନ, ମୁଖ୍ୟ ଏଭଳି ଶବ୍ଦମାନଙ୍କୁ ନେଇକି ବୁଝିପାରିବା ନିର୍ବାଣର ଅର୍ଥ। ଏବେ ଆମେ ରାଜ୍ୟଭାର ତ୍ୟାଗ କରି ମହାଯାତ୍ରା ବା ସ୍ୱର୍ଗାରୋହଣ କରିବା। ମହାପ୍ରସ୍ଥାନ ପୂର୍ବରୁ ଗୁରୁଦେବ ଋଷି କୃପାଚାର୍ଯ୍ୟ ଉପସ୍ଥିତ ରହି ରାଜ୍ୟର ଅଭିଷେକ ସମୟରେ କୁମାର ପରୀକ୍ଷିତଙ୍କ ରାଜ୍ୟ ଅଭିଷେକ କରାଇଲେ। ଏହି ରାଜ ଦରବାର ଗହଣରେ ପ୍ରଭୁ କେଶବଙ୍କୁ, କେଶବ ଅର୍ଥାତ୍ ଏଠି ପ୍ରଭୁ ଶ୍ରୀକୃଷ୍ଣ, କେଶବଙ୍କୁ ଶ୍ରୀରାମ ଭକ୍ତ କଥା ଦେଇଥିବାରୁ ରାଜ୍ୟ ଅଭିଷେକ ଅଗଣାକୁ ଆସିଥିଲେ ଶ୍ରୀ ହନୁମାନ। ହସ୍ତିନାପୁର ରାଜ୍ୟର ପୂର୍ଣ୍ଣ ଧର୍ମ ନିଷ୍ଠା ରଖି କରିବା ଦ୍ୱାରା କଳିର ପ୍ରବେଶ ହୋଇପାରିବ ନାହିଁ ବା କଳି, ହିଂସା, ଲୋଭ ଆଦୌ କାୟା ବିସ୍ତାର କରିପାରିବ ନାହିଁ ବୋଲି ହନୁମାନ କହିଥିଲେ ପରୀକ୍ଷିତଙ୍କୁ। ଏହା କହି ପବନସୁତ ଭଗବାନ ହନୁମାନ ଯଶ ଓ ଖ୍ୟାତିର ଆଶୀର୍ବାଦ ଦେଲେ। ଏହା ପୂର୍ବରୁ କୁନ୍ତୀପୁତ୍ର ପଞ୍ଚୁପାଣ୍ଡବଙ୍କୁ ଆଭାସ ହୋଇ ସାରିଥିଲା ସଂସାରକୁ ତ୍ୟାଗ କରିବା ପାଇଁ। ପୂର୍ବରୁ ସମସ୍ତ ରାଜ୍ୟ ଦାୟିତ୍ୱ, ରାଜସିଂହାସନ ଧର୍ମରାଜ ଯୁଧିଷ୍ଠିର ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତଙ୍କୁ ଅର୍ପଣ କରି ସାରିଥିଲେ। ଏହାପରେ ଗାଣ୍ଡୀବଧାରୀ ଅର୍ଜୁନଙ୍କ ପୌତ୍ରକୁ ପୁଅର ପୁଅ ଶ୍ରୀ ହନୁମାନ ବୁଝାଇ କହୁଥିଲେ, ବାଣୀ ଦ୍ୱାରା ନୁହେଁ ଶ୍ରଦ୍ଧା ଓ ଭକ୍ତି ଦ୍ୱାରା ଈଶ୍ୱରଙ୍କୁ ଆଭାସ କରାଯାଏ। ଏହା କହି ଅଞ୍ଜନୀ ସୂତ ବିଦାୟ ନେବା ପରେ ପରେ ପଞ୍ଚୁପାଣ୍ଡବ ଯୁଧିଷ୍ଠିର ଅର୍ଥାତ୍ ଧର୍ମରାଜ ଯୁଧିଷ୍ଠିର, ବୃକୋଦର ବୃହତ୍ ଉଦର ଯାହାର ସେ ହେଉଛନ୍ତି ଭୀମସେନ, କିରୀଟୀ ଫାଲ୍ଗୁନୀ ଅର୍ଥାତ୍ ଧନୁର୍ଧାରୀ ଅର୍ଜୁନ, ନକୁଳ ଓ ସହଦେବ ଅର୍ଥାତ୍ ମାଦ୍ରୀଙ୍କ ଦୁଇ ପୁତ୍ର, ଆଉ ସାଥିରେ ଅଛନ୍ତି ପଞ୍ଚପତ୍ନୀଙ୍କ ଅର୍ଦ୍ଧାଙ୍ଗିନୀ ଅଗ୍ନିସୂତା, ଯିଏ ଅଗ୍ନିରୁ ଜାତ ହୋଇଥିଲେ ସେହି ଅଗ୍ନିସୂତା। ସମସ୍ତେ ସମସ୍ତଙ୍କ ଅସ୍ତ୍ର ତ୍ୟାଗ କରିଛନ୍ତି ଆଉ ବାହାରିଛନ୍ତି ମହାପ୍ରସ୍ଥାନରେ। ପାଣ୍ଡବ କୁଳର ଶେଷ ଉତ୍ତରାଧିକାରୀ ଉତ୍ତରାଙ୍କ ପୁତ୍ର ପରୀକ୍ଷିତ ରାଜ୍ୟର ବୋଝକୁ ରାଜଗାଦିରେ ବସି ଉତ୍ତରଦାୟିତ୍ୱ ସୁଉତ୍ତମ ବା ନିପୁଣ ଭାବରେ ତୁଲାଇଛନ୍ତି। ପିଲେ ହଁ, ଉତ୍ତରାଙ୍କ ପରିଚୟ ହେଉଛି ରାଣୀ ସୁଦେଶ୍ନାଙ୍କ ପୁତ୍ରୀ ଉତ୍ତରା ଅର୍ଥାତ୍ କୀଚକଙ୍କ ଭାଣିଜୀ ଉତ୍ତରା। ଏକଦା ଅରଣ୍ୟକୁ ଯାଇ କୃଷ୍ଣସାର ମୃଗକୁ ଶିକାର କରିବା ସମୟରେ ଦେଖନ୍ତି କାଳପୁରୁଷ ଗୋମାତା ଉପରେ ଚାବୁକ ପ୍ରହାର କରୁଛନ୍ତି ଅତି ନିନ୍ଦନୀୟ ଅତ୍ୟାଚାର ଭାବରେ। ରାଜା ପରୀକ୍ଷିତ ଯାଇ ପଚାରନ୍ତି, କ'ଣ ପାଇଁ ଗାଈ ଉପରେ ଅନ୍ୟାୟ କରୁଛ ଏମିତି? ତୁମେ ମୋ କହିବା ଦ୍ୱାରା ଯଦି ଆଉ କଷ୍ଟ ଦେବ, ତେବେ ମୁଁ ତୁମକୁ ଶରାଘାତ କରିବି। ଏହାପରେ କାଳପୁରୁଷ ବିନମ୍ର ଗୁହାରି କରି କହିଲେ, ତୁମ ନଗରରେ ମୋତେ ସ୍ଥାନ ମିଳୁ ରହିବା ପାଇଁ, ହେଲେ ମୋତେ କୌଣସି ବି ସ୍ଥାନରେ ରହିବାକୁ ମିଳୁନାହିଁ। ଏହାପରେ ପରୀକ୍ଷିତ କହିଲେ, ତୁମକୁ ଦ୍ୱୈତକ୍ରୀଡ଼ା, ମଦ୍ୟପାନ, ବେଶ୍ୟାବୃତ୍ତି, ହିଂସା ଏହି 4ଟି ପାପ କରୁଥିବା ସ୍ଥାନରେ ତୁମେ ବାସ କରିପାରିବ। କିନ୍ତୁ କାଳପୁରୁଷ କହିଲେ, ତୁମର ଏହି ନଗରରେ ଏଭଳି ବି କୌଣସି ପାପ ହେଉନାହିଁ। ମୁଁ ଏଥିରେ ଅରାଜି ବା ସହମତ ନୁହେଁ। ମୋତେ ସ୍ୱର୍ଣ୍ଣରେ ବାସ କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ ମହାରାଜ। ରାଜାଙ୍କ ମସ୍ତକରେ ମଧ୍ୟ ସ୍ୱର୍ଣ୍ଣ ମୁକୁଟ ଶୋଭା ପାଉଥିଲା। ଏହା କିଛି ନ ଭାବି ଅନୁମତି ଦେଇଦେଲେ କୁମାର ପରୀକ୍ଷିତ। ସୁବର୍ଣ୍ଣର ଲୋଭ ସମସ୍ତଙ୍କ ଠାରେ ଅଛି। କଳିର ପ୍ରବେଶର ଆରମ୍ଭ ହେଲା ଓ କଳି ପୁରୁଷକୁ ରହିବା ପାଇଁ ଗୃହ ମିଳିଗଲା ରାଜାଙ୍କ ମୁକୁଟ ଉପରେ। କିଛି ଦିନ ପରେ ରାଜା ଅରଣ୍ୟକୁ ଯାଇଛନ୍ତି। କ୍ଳାନ୍ତିରେ ଶୋଷ ବହୁଳ ଆଉ ବ୍ୟସ୍ତବ୍ୟସ୍ତ ଗଳା ଶୁଖି ଆସୁଛି। ଅନତି ଦୂରରେ ଏକ ଋଷିକୁ ତପସ୍ୟା କରୁଥିବାର ଦେଖିଲେ ଓ ତାଙ୍କର କମଣ୍ଡଳରେ ଜଳ ଥିବାର ମଧ୍ୟ ଦେଖିଲେ। ରାଜା ପରୀକ୍ଷିତ ତାଙ୍କ ପାଖକୁ ଯାଇ ଜଳ ପିଇବା ପାଇଁ ଅନୁମତି ମାଗିଲେ। ହେ ଋଷିବର, ତୁମ କମଣ୍ଡଳରେ ଥିବା ଜଳ ମୋତେ ଦିଅନ୍ତୁ।
ହେଲେ ଋଷି ଜଣକ ତପସ୍ୟା ଭଙ୍ଗ କଲେ ନାହିଁ। ରାଜା କ୍ରୋଧାନ୍ୱିତ କାଳପୁରୁଷଙ୍କ ପ୍ରଭାବରେ ମୃତ ସର୍ପ ଋଷି ଶମିକାଙ୍କ ଗ୍ରୀବାରେ ପକାଇ ଦେଲେ ଏବଂ ଚାଲିଗଲେ। ଋଷିଙ୍କ ପୁତ୍ର ଆସି ଦେଖୁଛନ୍ତି ଯେ ପିତାଙ୍କ ଗ୍ରୀବାରେ ମୃତ ସର୍ପ ପଡ଼ିଛି। ଋଷି ଶମିକାଙ୍କ ପୁତ୍ର ଶୃଙ୍ଗୀ ତାଙ୍କ ତପ ବଳରେ 7 ଦିବସ ମଧ୍ୟରେ ନାଗରାଜର ତକ୍ଷକ ଦଂଶନ କରିବ, ଏହା କହି ଶାପ ଦେଲେ। ଋଷିଙ୍କ ତପସ୍ୟା ସାଧନ ସମାପ୍ତ ପରେ ଚକ୍ଷୁ ଖୋଲି ଦେଖନ୍ତି ପୁତ୍ର କ୍ରୋଧାନ୍ୱିତ ହୋଇଛନ୍ତି। ପୁତ୍ରଙ୍କୁ ପଚାରନ୍ତି, ବୁଝନ୍ତି କ'ଣ ହୋଇଛି? ଶୃଙ୍ଗୀ ସବୁ କଥା କୁହନ୍ତି। ପିତା କୁହନ୍ତି, ପ୍ରଥମେ ମୁଖ୍ୟ ଉଦ୍ଦେଶ୍ୟ ନ ଦେଖି ଏଭଳି ତୁମର ଶାପ ଦେବାର ନଥିଲା। ତୁମେ ବର୍ତ୍ତମାନ ଯାଇ ରାଜାଙ୍କୁ ସମସ୍ତ ଘଟଣା ଜଣାଇ ଦିଅ। ଏହା ଶୁଣିବା ପରେ ରାଜା ତାଙ୍କ ଭୁଲ ବୁଝିପାରି କ୍ରନ୍ଦନ କରିବାକୁ ଲାଗିଲେ ଓ କିଭଳି ତାଙ୍କ ପାପର ପଶ୍ଚାତାପ କରିବେ ବହୁ ଚିନ୍ତାବହୁଳରେ ରହିଲେ। ଏହି ସମୟରେ ଦେବର୍ଷି ନାରଦ, ଦେବ ଯୁକ୍ତ ଋଷି ଉଭୟ ନାରଦ ଆସି ପାପରୁ ମୁକ୍ତି ପାଇଁ କହିଲେ, ବେଦବ୍ୟାସଙ୍କ ପୁତ୍ର ଶୁକଦେବଙ୍କ ଠାରୁ ଶ୍ରୀମଦ୍ ଭାଗବତ ଗୀତା ଶ୍ରବଣ କରିଲେ ମୁକ୍ତି ପାଇବ। ଏହା ଶୁଣି ଶୁକଦେବଙ୍କ ଠାରୁ ଭାଗବତ ତତ୍ତ୍ୱବାଣୀ, ଭାଗବତର ଅମୃତବାଣୀ ଶୁଣିବା ପାଇଁ ବା ଶ୍ରବଣ କରିବା ପାଇଁ ଚାଲିଗଲେ। ଏହି ସମୟରେ ତକ୍ଷକ ସର୍ପ ଆସି ଦଂଶନ କରିଛି ଶ୍ରବଣ କରୁଥିବା ସମୟରେ ଏବଂ ତାଙ୍କର ଆତ୍ମା ସ୍ୱର୍ଗଗମନ କରିଛନ୍ତି। ଏହାପରେ କାଳପୁରୁଷର ଅନେକ ପ୍ରଭାବ ଦେଖିବାକୁ ମିଳିଛି। କିଛି ସମୟ ପାଇଁ ଶୁଭଶଙ୍ଖ ଧ୍ୱନି ବଜାଇବା ଦ୍ୱାରା କଳିର ଆବରଣକୁ ହଟାଇଥିଲେ କିଛି କ୍ଷଣ ପାଇଁ ଶ୍ରୀ ହନୁମାନ। ଏହାପରେ ପରେ କଳିର ଘୋର ପ୍ରଭାବ କାୟ ବିସ୍ତାର କରି ଚାଲିଥିଲା। ଏହି ସ୍ୱର୍ଗାରୋହଣ ପର୍ବର କଳିର ଝଲକ ଆଜି ଏହି ଆଲୋଚନାର ବିଷୟବସ୍ତୁ ଥିଲା। ଜୟ ଜଗନ୍ନାଥ।